नमस्कार आपण देखछन अर्गस अपडेट आपण स मोबिस्ने प्रथम हेडलाइट्स बालेश्वर सहदेव कुंटरु कोटी एक टंकर ब्रांच सुगार जबत चढ़ाऊ समय एक केजी धला जोहर जबत कला क्राइम ब्रांच एसटीएफ तीन गिरफ पुलिस रतनाखना प्रत्याहार हेबो फॉर्म फिलअप विज्ञप्ति प्रत्याहार पाई बोर्ड सभापति स्कूल गणशिक्षा मंत्री निर्देश मैट्रिक फॉर्म फिलअप पाई पांच तारीख में प्रकाश पाई विज्ञप्ति विज्ञप्ति पर असंतुष्ट थे अभिभावक आज बिहार अंतिम पर्याय मतदान पंद्रह जिलार अठस्तरी आसन पर भोटिंग बारश चार प्रार्थी भाग्य निर्धारण करेंगे दुई कोटी पैंतीस लक्ष रु अधिक भोटर सका नौटा सुधा चार दशमिक सात आठ प्रतिशत मतदान राजधानी ट्रिनेट हॉस्पिटल ने बंधा पड़ा शव आईसीयू में भल अच्छी कही लुटने लक्षाधिक टंका उन्नीस दिन पर रोगी को मृत घोषणा कला हॉस्पिटल ढेंकानाल नगड़ार नजरा विकास पोथी भितर हजि एकुल सेकुल गांव भाग्य मौलिक सुविधार ग्रामवासी वंचित शिक्षा स्वास्थ्य और बिजुली ग्रामवासी सात सपन राज्य में विपर्जय परिचालना सरकार के पाखरे नाही चार हजार कोटी डिजास्टर फंड हिसाब विनियोग प्रमाणपत्र देना विभिन्न जिला और विभाग ग्राउंड में विसंगीन स्थिति क्षतिग्रस्त को एजाए मिली सहायता एवं आज जातीय कैंसर सचेतनता दिवस प्रति छह जन कैंसर कारण जनकर मृत्यु 2008 में व्याधि नहीं 9,60,000 लोकों जीवन देखा संपूर्ण खबर एसटीएफ पंजारे ब्राउन सुगार माफिया बालेश्वर में तीन जन ब्राउन सुगार माफिया को गिरफ्त करने एक केजी रु अधिक ओजन धला जहर जबत कर एसटीएफ बालेश्वर सहदेव खुंटार यह जबत कर तेज संपर्कित अधिक सूचना आम सहित भुवनेश्वर फोन लाइन में जोड़ी प्रतिनिधि संतोष जेना संतोष एसटीएफ पंजारे वर्तमान ब्राउन सुगर माफिया बालेश्वर तीन जन ब्राउन सुगर को माफिया गिरफ्त करने एक केजी रु अधिक ओजन धलाजहर जबत कर एसटीएफ अधिक अपडेट कौन रही देखो निश्चा विस्मी हटात जिते बर्तमान ब्राउन सुगर विरोधी नारा एक प्रकार पुलिस जीजी तो सामान भाव एसटीएफ क्या कहतु स्पेशल स्क्वाड क्या कहतु और थानार अधिकारी मैंने निजे स्वतंत्र स्क्वाड गठन कर एवं जो कथा कहुच बालेश्वर हूँ धलाजहर पेंठस्थल एवं पश्चिम बंगरु सीधा सड़क किभली भाव में जलेश्वर बाट दे कि बालेश्वर को एंट्री कर जो ब्राउन सुगार पेडलर माने अच्छा से मैंने विशेष भाव में बालेश्वर से खातिर देखुंता सहित से कारबार चलाने दबदबा जाहिर कर पुलिस अधिका समय ये प्रकार निष्पत्ति नौची खोलताड़ कर सहित धरपकड़ करान भाव में आज एक के जी 105 ग्राम ब्राउन सुगार सहित पखापाखि 85,680 टंका जबत कराई या सहित किसी क्रिमिनाल एक्टिविटीज जो जो जिनस व्यवहार कराए अर्थात इनक्रिमिनेटिंग मटेरियल को किसी रिकवर कराई सीज कराई कहुच्छ जिते कौनसी विशेष सूत्र रु खबर पाई पुलिस खबर पाई जो बालेश्वर जे बालेश्वर जो स्टेशन बालेश्वर जो होटल ज्योति सागर जो होटल अच्छी एवं सहदेव खुंटारे उपस्थित तो समान भाव से जिते खोलताड़ है गिरफ्त कराई एसके जमीर जार डाकना छोटू एवं तार मस्जिद गली अरणा बजार हूँ तार घर एवं प्रभात कुमार सेठी से हूँ नया बजार तार नया बजार तार घर एवं जोस्मंत बाग जे रही से गिरफ्त कराई या सहित पुलिस तीन जन को कोर्ट फरार कराई आसंता काली क्षमा करेंगे गत काली घटनाटी सामना को आसत डिस्ट्रिक्ट कोर्ट जे बर्तमान डिस्ट्रिक्ट कोर्ट को केस नंबर एसटीएफ रो केस नंबर 28 अनुसार पठाई पाखे 21C-29 एनडीपीएस आक्ट लगी 1985 रजिस्टर इन्वेस्टिगेशन बर्तमान जारी रही जो पेडलर था जे सी तार आउ कौ कौ ब्रांच खोली आउ कौ कौ लोक सप्लाय करुला केवल पेडलर हिसाब से सी काम करुला ना आउ किए काम करुला तो पाखक आउ किए किए बेपारी आसुले बर्तमान अनेक विषय खोलताड़ जो तीन जन को बर्तमान गिरफ्त कराई भविष्य में जदि पुलिस को आवश्यकता पड़े से रिमांड अणा जी जो माल किणुला
ଯେ ସେ ଜାଗାରୁ ସମାନ ଜାଗାରୁ ଯୋଉଠି ପୂର୍ବରୁ ଧରା ପଡନ୍ତି ସେମାନେ ସେଉଠୁ କିଣୁଥିଲେ ନା ଏମାନଙ୍କର ଅଲଗା କିଛି ବ୍ୟବସାୟ ଅଛି ନା ଏମାନଙ୍କର ଗୋଟିଏ ଅଲଗା ଚେନ୍ ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଏସ୍ଟିଏଫ୍ ମଧ୍ୟ ସାମ୍ନାକୁ ଆଣିବ ଏବଂ ପରେ ମଧ୍ୟ ଏହାକୁ ପଚରା ଉଚରା କରି ଯଦି ପୋଲିସର ଆବଶ୍ୟକତା କିଛି ଥାଏ ତାହେଲେ ରିମାଣ୍ଡରେ ଆଣିକି କଥା ମଧ୍ୟ ସାମ୍ନାକୁ ଆସିବ ବିଶ୍ରୀ ନିହାତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ ଅନ୍ୟପଟେ ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ 5 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି ଏହାପରେ ଅସନ୍ତୁଷ୍ଟ ଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ପାଠପଢ଼ା ହୋଇନଥିବାରୁ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାହାକୁ ନେଇ ପ୍ରଶ୍ନ ଉଠିଥିଲା ତେବେ ସ୍କୁଲ ନ ଖୋଲିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମୀର ଦାସ ସେପଟେ ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ 15ଟି ଜିଲ୍ଲାରେ 78 ଆସନ ପାଇଁ ଭୋଟ୍ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ସନ୍ଧ୍ୟା 5ଟା ଯାଏଁ ଭୋଟ୍ ଦେଇପାରିବେ ଭୋଟର ଆଜି 1204 ଜଣଙ୍କ ଭାଗ୍ୟ ପରୀକ୍ଷା ଇଭିଏଫ୍ରେ ସିଲ୍ ହେବ ଏମାନଙ୍କ ଭାଗ୍ୟ 2,35,00,000ରୁ ଅଧିକ ଭୋଟର ଆଜି ଭୋଟ୍ ଦେବେ ସକାଳ 9ଟା ସୁଦ୍ଧା 4.78% ମତଦାନ ହୋଇଛି ତେବେ 24ଟି ସିଟ୍ ଉପରେ ସମସ୍ତ ଦଳୀୟ ନେତାଙ୍କ ନଜର ରହିଛି ଏହି ସିଟ୍ଗୁଡ଼ିକରେ ମୁସଲମାନ ଭୋଟରମାନଙ୍କ ସଂଖ୍ୟା ଅଧିକ ପୂର୍ବ ନିର୍ବାଚନରେ ବିଜେପି ଖାତାକୁ 20ଟି ଆସନ ଯାଇଥିଲା ସେପରି କଂଗ୍ରେସ ଏହି 78 ଆସନ ମଧ୍ୟରୁ 11ଟି ଆସନ ଜିତିଥିଲା ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବିହାରରୁ ସିଧାସଳଖ ଯୋଡ଼ିଥିବା ପ୍ରତିନିଧି ଇମ୍ରାନ୍ ଖାନ୍ ଇମ୍ରାନ୍ ଯଦି କହିବା ଆଜି ହେଉଛି ବିହାର ମତଦାନର ତୃତୀୟ ଦିନ ଅର୍ଥାତ୍ ଆଜି ହେଉଛି ଶେଷ ଦିନ ଏଭଳି ସ୍ଥିତିରେ କିଭଳି ରହିଛି ଭୋଟରମାନଙ୍କର ଯଦି କହିବା ସେମାନଙ୍କ ମୁଡ୍ କିଭଳି ରହିଛି କିଭଳି ଯେହେତୁ କୋଭିଡ୍ କଟକଣା ଚାଲିଛି ତାହାକୁ ଦୃଷ୍ଟିରେ ରଖି ସମସ୍ତ ଭୋଟିଂ ଯେଉଁ ମତଦାନ ଚାଲିଛି ତାହା ସୁରୁଖୁରୁରେ ଚାଲିଛି ତ ବିଶ୍ୱ ଦେଖନ୍ତୁ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ଆସିକି ସାମିଲ ହେଉଛନ୍ତି ଯେହେତୁ ଆଜି ହେଉଛି ବିହାର ବିଧାନସଭାର ତୃତୀୟ ପର୍ଯ୍ୟାୟ ମତଦାନ ସେଥିପାଇଁ 7:30ରୁ ମତଦାନ ପ୍ରକ୍ରିୟା ବା ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସମସ୍ତେ ଆସିକି ଭୋଟିଂ କେନ୍ଦ୍ରରେ ବା ମତଦାନ କେନ୍ଦ୍ରରେ ପହଞ୍ଚିକି ଭୋଟ୍ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ସକାଳେ 9ଟା ସୁଦ୍ଧାର ଯେଉଁ ଅପଡେଟ୍ ବର୍ତ୍ତମାନ ରହିଛି 7.69% ଭୋଟ୍ ବା ମତଦାନ ମଧ୍ୟ ହୋଇଛି ଏବଂ ଯଦି ଆପଣ କହିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି ସୁରକ୍ଷାର ସମସ୍ତେ ଆସିକି ଭୋଟ୍ ଦେଉଛନ୍ତି ଶାନ୍ତିପୂର୍ଣ୍ଣ ଅଞ୍ଚଳ ରହିଛି ଏବଂ ଶାନ୍ତିପୂର୍ଣ୍ଣ ମତଦାନ କରାଇବା ହିଁ ସବୁଠୁ ବଡ଼ ଲକ୍ଷ୍ୟ ରହିଛି ସେଥିପାଇଁ ସବୁ ଜାଗାରେ କେନ୍ଦ୍ରୀୟ ସୁରକ୍ଷା ବଳ ବିହାର ପୋଲିସ ସବୁ ଜାଗାରେ ମୁତୟନ ଅଛନ୍ତି ସବୁ ଜାଗାରେ ସେମାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ରଖୁଛନ୍ତି ଅନ୍ୟପଟେ କରୋନା କଟକଣା ମଧ୍ୟରେ ଏହି ମତଦାନ ମଧ୍ୟ ହେଉଛି ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ମତଦାତାମାନେ ଆସିକି ଭୋଟିଂ କେନ୍ଦ୍ର ଭିତରକୁ ପହଞ୍ଚୁଛନ୍ତି ଆମେ ବର୍ତ୍ତମାନ ଦରଭଙ୍ଗା ବିଧାନସଭା ନିର୍ବାଚନୀ ମଣ୍ଡଳର ଏକ ବୁଥ୍ରେ ମଧ୍ୟ ଅଛୁ ଏଠି ଆପଣ ଦେଖୁଥିବେ ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କର ଥର୍ମାଲ୍ ସ୍କ୍ରିନିଂ କରାଯାଉଛି ତା ସହିତ ସେମାନଙ୍କ ହାତକୁ ସାନିଟାଇଜ୍ କରାଯାଉଛି ଏବଂ ସ୍ୱତନ୍ତ୍ର ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି ଯେହେତୁ କରୋନା କଟକଣା ମଧ୍ୟରେ କୋଭିଡ୍ ଗାଇଡ୍ଲାଇନ୍କୁ ସଠିକ୍ ଭାବରେ ଏଠି ପାଳନ କରାଯାଉଛି ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଅନ୍ୟପଟେ ଆପଣ ଦେଖୁଥିବେ ଯେହେତୁ ଏଇଟା ଅଞ୍ଚଳରେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କ ସହଯୋଗ ପାଇଁ ମଧ୍ୟ ଏଠି ସୁରକ୍ଷା କର୍ମୀ ସେମାନଙ୍କୁ ସହଯୋଗ କରୁଛନ୍ତି ତା ସହିତ ଦିବ୍ୟାଙ୍ଗ ମତଦାତା ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସହଯୋଗ କରାଯାଉଛି ଅନ୍ୟପଟେ ଆପଣ ଦେଖୁଥିବେ ଏଠି ଯେହେତୁ ବର୍ତ୍ତମାନ ଏଠି ଭୋଟରମାନଙ୍କ ସଂଖ୍ୟା ଏଠି ଯେହେତୁ କମ୍ ରହିଛି ଧୀରେ ଧୀରେ ଆସୁଛନ୍ତି ଏଠାକାର ଭୋଟରମାନେ ଭୋଟ୍ ଦେଉଛନ୍ତି କିନ୍ତୁ ଅନ୍ୟପଟେ ଆପଣ ଦେଖୁଥିବେ ଏଠି ସୁରକ୍ଷା ବ୍ୟବସ୍ଥା ପୂରାପୂରି ଭାବରେ ଏଠି କଡ଼ାକଡ଼ି କରାଯାଇଛି ଯେଉଁ କୋଭିଡ଼ ଗାଇଡ଼ଲାଇନ୍କୁ ସମସ୍ତେ ପାଳନ କରୁଛନ୍ତି ଭୋଟ୍ ଦେଉଛନ୍ତି ଏବଂ ଭୋଟରମାନେ ଆସିକି ଯେହେତୁ ତାଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଭୋଟ୍ ଦେଉଛନ୍ତି ବିଭିନ୍ନ ମତ ତାଙ୍କର ମଧ୍ୟ ରହିଛି ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେହେତୁ ତାଙ୍କ ଭୋଟ୍ ମଧ୍ୟ ଦେଇକି ଆସୁଛନ୍ତି ତାଙ୍କର ଆଙ୍ଗୁଠିରେ ଚିହ୍ନ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେହେତି ଭାବରେ ସେ ତାଙ୍କର ଗଣତନ୍ତ୍ରର ଯେଉଁ ତାଙ୍କର ଅଧିକାର ରହିଛି ସେ ମତ ସାବ୍ୟସ୍ତ କରୁଛନ୍ତି ଭାଇ ଆପଣ ଲୋକତନ୍ତ୍ର କା ଯେଉଁ ଅଧିକାର ମତ ଯୋ ଦେନେ କା ଆପଣ ଆପଣ ମତ କା ପ୍ରୟୋଗ କିଆ କରୋନା କେ ବିଚ୍ ମେଁ ଆପ ଭୋଟ ଦି ୟେ ପହଲି ବାର ଭୋଟ ଦିଏ ଇସକେ ପହଲେ ଭି ଆପ ଭୋଟ ଦେ ଚୁକେ ଥେ ଇସସେ ପହଲେ ଭି ଭୋଟ ଦେ ଚୁକେ ଥେ ଇସ ବାର ଆପ କରୋନା କେ ବିଚ୍ ମେଁ ଭୋଟ ଦେ ରହେ ଥେ ବ୍ୟବସ୍ଥା କିସ ତରହ ଚିତି କୈସା ଲଗା ଆପକୋ ଅନୁଭବ କୈସା ରହା ବହୁତ ଅଚ୍ଛା बहुत अच्छा लगा आपका आप तो युवा हैं आपका उम्मीद रखते हैं किस मुद्दे को लेकर आप वोट देने के लिए जाते हैं मुद्दे क्या रहते हैं आपके पास मुद्दे क्या है जैसे मन से ऐसा ही अपना वोट दे रहा है क्या उम्मीद रखते हैं आने वाली सरकार से यह ऐसा जो आगे जो ऐसे हो रहा है ऐसे आगे भी हो सही से और क्या ତ ନିହାତି ଭାବରେ ଏଠାକାର ଭୋଟରମାନଙ୍କର ମୁଡ଼ ଆମେ ଦେଖୁଥିଲୁ ଯେଉଁତକ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଭୋଟ୍ ଦେଉଛନ୍ତି ଅନ୍ୟପଟେ ଦୃଶ୍ୟ ଦେଖୁଥିବେ ଏଠି କରୋନା କଟକଣା ପୂରାପୂରି ଭାବରେ ଲାଗୁ ଏଠି ହେଇଛି ସବୁ ଯେଉଁ କହିପାରିବା ବ୍ୟବସ୍ଥା ଏଠି ସଠିକ୍ ଭାବରେ କଡ଼ାକଡ଼ି ଭାବରେ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ କେମିତି ନିର୍ବାଚନ ବା ମତଦାନ ସରିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଆହୁରି କିଛି ଭୋଟର ଅଛନ୍ତି ସେ ଯେହେତୁ ତାଙ୍କ ଗ୍ଲୋଭ୍ସ ମଧ୍ୟ ପିନ୍ଧୁଛନ୍ତି ସେ ଗ୍ଲୋଭ୍ସକୁ ସ୍ୱତନ୍ତ୍ର ଡଷ୍ଟବିନ୍ରେ ମଧ୍ୟ ସେମାନେ ପକାଉଛନ୍ତି ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାପରେ ମଧ୍ୟ ସେମାନେ ଯେହେତୁ ଭୋଟ୍ ଦେଉଛନ୍ତି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ମହିଳା ଭୋଟର ବରିଷ୍ଠ ଭୋଟର ନାଗରିକ ସମସ୍ତେ
ଆସୁଛନ୍ତି ଯେହେତୁ ଭାବରେ ବିସ୍ମି ଆମେ କହିପାରିବା ବିହାରର ଯେହେତୁ ତୃତୀୟ ପର୍ଯ୍ୟାୟ ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ ସେଥିପାଇଁ ସମସ୍ତେ ଜୋର ଲଗାଇଛନ୍ତି 78ଟି ଆସନ ପାଇଁ ମତଦାନ ହେଉଛି 204 ଜଣ ଯେଉଁ ହେଉଛନ୍ତି ମତଦାତା ବା ପ୍ରାର୍ଥୀ ରହିଛନ୍ତି 2 କୋଟି ମତଦାତା ରହିଛନ୍ତି ଯେହେତୁ ଅଧିକରୁ ଅଧିକ ଭୋଟ ପ୍ରତିଶତ କେମିତି ବଢ଼ିବ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ନେତା ମନ୍ତ୍ରୀ କେନ୍ଦ୍ରୀୟ ମନ୍ତ୍ରୀ ସମସ୍ତେ ନିବେଦନ କରୁଛନ୍ତି ଭୋଟରମାନଙ୍କୁ ସମସ୍ତେ ଗଣତନ୍ତ୍ରର ଏହି ମହାପର୍ବରେ ଆସିକି ସାମିଲ ହୁଅନ୍ତୁ ସମସ୍ତେ ଭୋଟ ଦିଅନ୍ତୁ ଯେହେତୁ 2ଟି ପର୍ଯ୍ୟାୟ ମତଦାନ ସରିଛି ଏହା ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନ ଏବଂ ଆସନ୍ତା 10 ତାରିଖରେ ଯେହେତୁ ରେଜଲ୍ଟ ବାହାରିବ ବା ଫଳାଫଳ ଗଣତି ଆରମ୍ଭ ହେବ ଏବଂ ସେହିଦିନ ଫଳାଫଳ ମଧ୍ୟ ବାହାରିବ କିଏ ବିହାରର ବିଧାନସଭାରେ ବିହାର ବିଧାନସଭା କବ୍ଜା କରୁଛି ଏବଂ କିଏ ବିହାରବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧୁଛନ୍ତି କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ଦୃଶ୍ୟ ଦେଖେଇବି ସବୁଠୁ ରୋମାଞ୍ଚକ କଥା ହେଲା ଯେହେତୁ କରୋନା ମହାମାରୀ ମଧ୍ୟରେ ଏହି ମତଦାନ ହେଉଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏଠି ମଧ୍ୟ ସଚେତନ ବର ବାର୍ତ୍ତା ମଧ୍ୟରେ ଲେଖାଯାଇଛି କାହିଁକି ଯେହେତୁ ଜାଣୁଥିବେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିଥିଲେ କରୋନା କଟକଣା ମଧ୍ୟରେ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ କଟକଣା ମାନିବାକୁ ପଡ଼ିବ ସେଥିପାଇଁ ସମସ୍ତେ ଆସିକି ଭୋଟ ଦେବେ କୋଭିଡ଼ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରିବେ ଏବଂ ସିଧାସଳଖ ବୁଥ୍ର ମଧ୍ୟ ଦୃଶ୍ୟ ଦେଖୁଥିବେ ଏଠି ବୁଥ୍ ମଧ୍ୟ ଲାଗି ରହିଛି ସବୁ ବୁଥ୍ରେ ସୁରକ୍ଷାକର୍ମୀମାନେ ମୁତୟନ ହୋଇଛନ୍ତି ସମସ୍ତ ପ୍ରକାର ଭୋଟରମାନଙ୍କୁ ମଧ୍ୟ ସହାୟତା କରୁଛନ୍ତି ଏବଂ ସବୁ ପ୍ରକାର ଏଠି ବ୍ୟବସ୍ଥା ମଧ୍ୟ କରାଯାଇଛି ନିହାତି ଭାବରେ ଏଇଟା ସୁରୁଖୁରୁରେ କେମିତି ଆଜି ମତଦାନ ସରିବ ସନ୍ଧ୍ୟା 6ଟା ଯାଏଁ ସମୟ ଅଛି ଏବଂ ଦେଖିବାକୁ ବାକି ରହିଲେ ଅଧିକରୁ ଅଧିକ ଭୋଟ ପ୍ରତିଶତ କେମିତି ବଢ଼ିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ 10 ତାରିଖ ଦିନ କିଏ ବିହାର ବିଧାନସଭାକୁ କବ୍ଜା କରୁଛି ବିହାରବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ବିସ୍ମି ନିହାତି ଇମ୍ରାନ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ କିନ୍ତୁ ଏସବୁ ଭିତରେ ହେଉଛି ଆଜି ବିହାରରେ ଅନ୍ତିମ ପର୍ଯ୍ୟାୟ ମତଦାନ ଏବଂ ଆପଣ ମଧ୍ୟ ତାର ଯାହା ଚିତ୍ର ଦେଖାଉଥିଲେ ସମସ୍ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସେଠାରେ ମତଦାନ ଚାଲିଛି ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ ଆସିବା ପରବର୍ତ୍ତୀ ଖବରକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତୋ କଚେରୀ ପଡ଼ିଆଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି ଏ ସଭାରେ ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ତ୍ରିଲୋଚନ ପଣ୍ଡା ସଭାପତିତ୍ୱ କରିଥିଲେ କୃଷି ଏବଂ କୃଷକର ଜୀବନ ଜୀବିକା ଏବଂ କୃଷକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋକପାତ କରିଥିଲେ କୃଷି ଉପକରଣ ଏବଂ କୃଷକକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ ଅଜଣା ରୋଗରେ ଚାଲିଗଲା ଦନ୍ତାର ଜୀବନ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ବନ୍ଧ୍ୟା ବନା ସୁରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି ହାତୀଟିର ବୟସ 55 ବର୍ଷରୁ ଅଧିକ ବୋଲି ଜଣାପଡ଼ୁଛି ତେବେ ବାର୍ଦ୍ଧକ୍ୟ କାରଣରୁ ହାତୀଟି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି ଫାଟିଲା ପାଣି ପାଇପ୍ ବୁର୍ଲା ମେଡିକାଲକୁ ସଂଯୋଗ କରୁଥିବା ପାଇପ୍ ପାଣି ଫାଟି ଡ୍ରେନ୍ ପାଣି ସହିତ ମିଶିଛି ମେଡିକାଲକୁ ସଂଯୋଗ କରୁଥିବା ପାଣି ପାଇପ୍ ଆହାର କେନ୍ଦ୍ର ନିକଟରେ ଫାଟିଯାଇଛି ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି ଏହାର ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହୋଇଛି ଏଇ ପାଇପ୍ ଫାଟିବା ଯୋଗୁଁ ନାଳ ଭିତରେ ପାଣି ଜନସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପାଇପ୍ ସବୁ ଦେଇଛି ପାଇପ୍ ଫାଟିଲେ ନାଳ ପାଣିରେ ନାଳ ପାଣି ମିଶୁଛି ପାଇପ୍ରେ ଏବଂ ସେଟା ବି ଲୋକ ଜଣ୍ଡିସ୍ ଟାଇଫଏଡ଼୍ ବିଭିନ୍ନ ରୋଗରେ ପଡ଼ୁଛି ସେ ଯେଉଁ କିଛି ବର୍ଷ ତଳେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କି ସେଇଥିରୁ କିଛି ଶିଖୁନାହାନ୍ତି ବୁର୍ଲା ସହର ଗୋଟେ ଶିକ୍ଷା ନଗରୀ କରିଛି ଏଇଟା ବହୁତ ବାହାରୁ ଲୋକ ଆସୁଛନ୍ତି ବହୁତ ଲୋକ ବୁର୍ଲା ଉପରେ ନିର୍ଭର କରୁଛନ୍ତି କିନ୍ତୁ ଦେଖାହେଉଛି ଯେ ବୁର୍ଲା ମେଡ଼ିକାଲ ପଛପଟେ ଏ ଯେଉଁ ଆପଣ ଦେଖୁଛି ମୁଁ ପାଇପ୍ ଫାଟିକି ନାଳି ନର୍ଦ୍ଦମା ପାଣି ମିଶୁଛି ତ ବର୍ତ୍ତମାନ କୋଭିଡ଼ ଯେଉଁ ଚାଲିଛି କୋଭିଡ଼ ଟାଇମ୍ରେ ଏଇଟା ଗୋଟେ ମହାମାରୀ ଚାଲିଛି ତାପରେ ବି ଲୋକ ସରକାର ଏଥିପ୍ରତି ଧ୍ୟାନ ଦେବା କଥା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏହି ବିକ୍ଷୋଭ ପରେ ଆଦିବାସୀ ନେତା ଲମ୍ବୋଦର କହଁର ଯୋଗଦେଇ ଆଦିବାସୀଙ୍କ ପାଇଁ ସ୍ୱର ଉଠାଇଥିଲେ ବିକାଶ ନାମରେ ଆଦିବାସୀମାନଙ୍କ ବିସ୍ଥାପନ ଲୋଭ ଦେଖାଇ ଆଦିବାସୀମାନଙ୍କର ସମ୍ପତ୍ତିକୁ ସମାପ୍ତ କରିବାର ଷଡ଼ଯନ୍ତ୍ର କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି ଏ ଅବସରରେ ସେମାନେ 18 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବ୍ୟାନର୍ରେ ସାରା ଦେଶର 550 ଜିଲ୍ଲାରେ ମେମୋରାଣ୍ଡମ୍ ଦିଆଯାଇଛି ଆଉ
ଦେଖିବାକୁ ଗଲେ ଭାରତ ବର୍ଷରେ ଆଦିବାସୀମାନଙ୍କ ପାଖରେ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଦେଶରେ ସମ୍ବିଧାନ ଲାଗୁ ହେବାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ବିଶେଷ ଅଧିକାର କୁହନ୍ତୁ କି ଅଧିକାର କୁହନ୍ତୁ, କୌଣସି ଅଧିକାର ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଲାଗୁ କରାଯାଇନାହିଁ, ଯାହାରି ଫଳରେ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଦିବାସୀମାନଙ୍କ ପାଇଁ ଯେଉଁ ଅଧିକାର ଲେଖାଯାଇଛି ତା ବିରୁଦ୍ଧରେ ବିଭିନ୍ନ କାନୁନ ବନେଇକରି ଆକ୍ଟ ବନେଇକରି ସେମାନଙ୍କଠୁ ସେ ସାମ୍ବିଧାନିକ ଅଧିକାରକୁ ବଞ୍ଚିତ କରାଯାଉଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ହିଞ୍ଜଳି ଥାନା ସୋମପୁର ଗ୍ରାମର ଅଭାବନୀୟ ଘଟଣା। ସୋମପୁର ଗ୍ରାମରେ ବସବାସ କରୁଥିବା ରାମହରି ସାହୁଙ୍କ ପତ୍ନୀ ରାଜେଶ୍ୱରୀ ସାହୁ ବେକରେ ଲୁଗା ଗୁଡ଼ାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ୁନଥିବା ବେଳେ ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଖବର ପାଇ ହିଞ୍ଜଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମଦ ବିକ୍ରିକୁ ନେଇ ମରଣାନ୍ତକ ଆକ୍ରମଣ। ଅରିଙ୍ଗଳ ଗାଁ ବାନ୍ତିଓଳା ଥାନା ନିକଟରେ ଚୋରା ମଦ କାରବାର ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ବିରୋଧ କରିବା ଫଳରେ ମଦ ମାଫିଆମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗାଁର ଯୁବକ ପ୍ରଶାନ୍ତ ପ୍ରଧାନ ଏବଂ ପପୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଗ୍ରହଣ କରୁନି ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ପୋଲିସ କବ୍ଜାରେ 4 ଦୁର୍ଦ୍ଦାନ୍ତ ଅପରାଧୀ। ପାଟଣାଗଡ଼ ପୋଲିସ ସହରରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା 4 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି। ଗତମାସ 15 ଆବାଜ ମେହର ଏକ ଖେଳନା ପିସ୍ତଲ ଧରି ସ୍ଥାନୀୟ ମେହରପଡ଼ାର ଅଶୋକ ମେହରଙ୍କଠାରୁ ଅର୍ଥ ଦାବି କରି ଭୟଭୀତ କରିଥିଲେ। ଏପରିକି ତାଙ୍କ ଭାଇ ଅନିଲ ମେହରଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେପରି ଗତ 23 ସହର ନିକଟରେ ଥିବା ବର୍ଥଳା ଛକରେ ଆବାସ ଏବଂ ବାଞ୍ଝିଳାର ରଞ୍ଜନ ବାଗ ଛପି ରହି ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗ୍ରାମର ମାନସ ସାହୁ ଏବଂ ସାଇରାମ ସାହୁଙ୍କଠାରୁ 3,20,000 ଟଙ୍କା ଲୁଟି ନେଇଯାଇଥିଲେ। ଏହି ଘଟଣାରେ 4 ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ଡମନମାନେ 19 ଅନ୍ଧାରରେ ରୋଗୀଙ୍କ ସମ୍ପର୍କୀୟକୁ ରଖିବା ପରେ ବର୍ତ୍ତମାନ ରୋଗୀଙ୍କ ମୃତ୍ୟୁ ପରେ ଛାଡ଼ୁନାହାନ୍ତି ମୃତଦେହ। 19 ଧରି ରୋଗୀ ସମ୍ପର୍କରେ କୌଣସି ସୂଚନା ଦେଉନଥିଲେ କର୍ତ୍ତୃପକ୍ଷ, ଏବେ ଡାକ୍ତରମାନେ ଦେଉଛନ୍ତି ସମ୍ବେଦନଶୀଳ ମନ୍ତବ୍ୟ। ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ। ଆୟୁଷରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। 19 ପରେ ରୋଗୀଙ୍କୁ ମୃତ ଘୋଷଣା କଲା ସମ୍ପୃକ୍ତ ହସ୍ପିଟାଲ। ଇଏ ହେଉଛି ସେଇ ଟ୍ରିନିଟି ହସ୍ପିଟାଲ ଯେଉଁଠି 19 ଚିକିତ୍ସିତ ହେଉଥିଲେ ରାଜଧାନୀ ଉପକଣ୍ଠ ବୋରଡ଼କଣ୍ଟାର ପ୍ରଫୁଲ୍ଲ ରାଉତ। ରୋଗୀଙ୍କ ଅବସ୍ଥା ଭଲ ଅଛି ବୋଲି କହି ଆସୁଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ, କିନ୍ତୁ କେବେ ବି ରୋଗୀଙ୍କ ସହ ରୋଗୀଙ୍କ ପରିବାରକୁ ଭେଟିବାକୁ ଦେଇନଥିଲେ କିମ୍ବା ପରିବାରକୁ କେବେ ବି ଦିଆଯାଉନଥିଲା ରୋଗୀଙ୍କ ଚିକିତ୍ସା ସମ୍ପର୍କିତ କୌଣସି ସୂଚନା। ରୋଗୀଙ୍କ ଅବସ୍ଥା କଥା ପଚାରିଲେ ଡାକ୍ତରଙ୍କର ଗୋଟିଏ ଜବାବ ଥିଲା, ପେସେଣ୍ଟ ଇମ୍ପ୍ରୁଭ କରୁଛି। କିନ୍ତୁ 19 ପରେ ପ୍ରଫୁଲ୍ଲଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର, ଆଉ କହିଛନ୍ତି କୋଭିଡ ସଂକ୍ରମିତ ଥିଲେ ରୋଗୀ, ଯାହାକୁ ନେଇ ତାତି ଥିଲେ ପ୍ରଫୁଲ୍ଲଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ଅଭିଯୋଗ ଆଣିବାରୁ ବାଉନ୍ସର ଡାକି ଶବ ଛାଡ଼ିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବାରମ୍ବାର 2 ଦିନ କହି ଆଜିକି 19 ପର୍ଯ୍ୟନ୍ତ କୌଣସି ମେଡିକାଲର ଆଇସିୟୁରୁ ନର୍ମାଲକୁ ଆସିପାରିଲା ନାହିଁ ଆମ ପେସେଣ୍ଟ, କୌଣସି ଲୋକ ବି ଆମେ ତାକୁ ଦେଖିପାରିଲୁ ନାହିଁ। ଆଜକୁ 19 ପର୍ଯ୍ୟନ୍ତ ଆମ ପେସେଣ୍ଟ ଆମେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଆମ ପେସେଣ୍ଟକୁ ଆମେ ନିଜେ ଦେଖି ବି ପାରିଲୁ। ଆଣିଲା ପରେ ସେ ଟ୍ରିଟମେଣ୍ଟ କରୁଥିଲେ ମୋତେ, ମୁଁ ମୋହିତ ସାର୍ ସବୁବେଳେ ପଚାରୁଥିଲି ଯେ ହଁ 50% ଭଲ ହେଇଗଲାଣି, କିନ୍ତୁ ପେସେଣ୍ଟ ନା ପେସେଣ୍ଟକୁ ଟୋଟାଲ ଦେଖେଇ ନଥିଲେ। ମୁଁ ବି ରିପୋର୍ଟ ମାଗିଥିଲି, ସେ ମୋତେ ରିପୋର୍ଟ ବି ଦେଇନଥିଲେ। ମୁଁ ଆଦିତ୍ୟ କେୟାର ନେଇକି ଦେଖେଇବି କି କିମ୍ସରେ ଦେଖେଇବି, ମୋତେ ରିପୋର୍ଟ ଦେଇନଥିଲେ। ଘରେ ଛାତରୁ ପଡ଼ି ଯାଇଥିଲେ ପ୍ରଫୁଲ୍ଲ, ଏହାପରେ ତାଙ୍କର ରକ୍ତବାନ୍ତି ହେବାରୁ ତାଙ୍କୁ ପ୍ରଥମେ ହାଇଟେକ୍ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ସେଠାରୁ ଜଣେ ସମ୍ପର୍କୀୟଙ୍କର ପରାମର୍ଶରେ ରୋଗୀଙ୍କୁ ଆଣିଥିଲେ ଟ୍ରିନିଟି ହସ୍ପିଟାଲ। ହାଇଟେକ୍ରେ ଅପରେସନ୍ ପାଇଁ ଡାକ୍ତର କହିଥିଲେ, କିନ୍ତୁ ଟ୍ରିନିଟିରେ କେବଳ ମେଡିସିନ୍ରେ ଭଲ ହୋଇଯିବ ବୋଲି କହିଥିଲେ ଡାକ୍ତର। ମୃତ୍ୟୁ ପରେ କହୁଛନ୍ତି ରୋଗୀ କୋଭିଡ୍ରେ ଆକ୍ରାନ୍ତ ଥିଲେ। ଯେତେବେଳେ ଜଣେ ପେସେଣ୍ଟ ହାମରେଜ୍ ହେଇକି ଆସିଥାଏ ସେତେବେଳେ ସେ ଜାଣିନଥାଏ ଯେ ସେ କରୋନା ପଜିଟିଭ କି ନେଗେଟିଭ, ତ ଫାଷ୍ଟ ଆମେ ତାଙ୍କୁ ଆଇସୋଲେସନରେ ରଖୁ, ତ ସେମ୍ ଡେରେ କରୋନା ସ୍ୱାବ ଯାଏ ଟେଷ୍ଟ ହେବା ପାଇଁ, ତ ଟେଷ୍ଟରେ ତାଙ୍କର ପଜିଟିଭ ଆସିଲା ଆଉ ସେ ରିପୋର୍ଟ ଅଲରେଡ଼ି ସେମାନଙ୍କୁ ଦେଖାଯାଇଛି, ତ ଅଲରେଡ଼ି ପେସେଣ୍ଟ ପାର୍ଟି ଜାଣିଛନ୍ତି ଯେ କରୋନା ପଜିଟିଭ ଅଛି, ପ୍ଲସ୍ ତାଙ୍କର ରୁଟିନ୍ ଚେକଅପ୍ରେ ବି ପଜିଟିଭ ବାହାରିଛି ତାପରେ ବି, ତ ଅଲରେଡ଼ି ଜାଣିଲା ପରେ ବି ଯଦି ଅଭିଯୋଗ କରୁଛନ୍ତି ଆମେ ଜାଣିନୁ, ତ ସେଥିପାଇଁ ତ
କିଛି କରିପାରିବୁନି। ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ମୃତ୍ୟୁ ପରେ ଦେଉଛନ୍ତି ସମ୍ବେଦନହୀନ ମନ୍ତବ୍ୟ। ତେବେ ବଡ଼ ପ୍ରଶ୍ନ ହେଉଛି କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ 19 ଦିନ, କାହିଁକି ରୋଗୀଙ୍କ ସମ୍ପର୍କରେ ଦିଆଯାଉନଥିଲା ସୂଚନା, ରୋଗୀଙ୍କ ସମ୍ପର୍କରେ କ'ଣ ଲୁଚାଉଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଟ୍ରିନିଟି ହସ୍ପିଟାଲରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ରହସ୍ୟ ଖୋଲିବ କି ପୋଲିସ? ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିକାଶର ପୋଥି ଭିତରେ ହଜିଯାଇଛି କୋଙ୍କଡ଼ାହାଡ଼ ବ୍ଲକର ଏକୁଲ ସେକୁଲ ଗାଁ। ବର୍ଷ ବର୍ଷ ଧରି ବି ପରେ ବି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଆଜି ବି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଢେଙ୍କାନାଳରେ ନଗଡ଼ାର ନଜାରା, କୁନି କୁନି ଶିଶୁମାନେ ଅପପୁଷ୍ଟିର ଶିକାର, ଦିମୁଠା ଭଳିକି ଖାଇବାକୁ ପାଉନଥିବା ବେଳେ ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏସବୁ ଅପହଞ୍ଚ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ ଗାଁ କଥା। ଗାଁରେ ପହଞ୍ଚିବାକୁ ହେଲେ 8 କିଲୋମିଟର ବଣ ପାହାଡ଼ ଦେଇ ବିପଦ ସଂକୁଳ ଭାବେ ଯାତାୟତ କରିବାକୁ ପଡ଼େ। ଆଉ ପାନୀୟ ଜଳ କଥା ନ କହିବା ଭଲ, ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଗ୍ରାମବାସୀଙ୍କ ପାଇଁ ପାଲଟିଛି 7 ସପନ। ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଜଣାଇଥିଲେ ଢେଙ୍କାନାଳର ବାସିନ୍ଦା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ ବ୍ଲକର କାନ୍ତୁଲ ପଞ୍ଚାୟତର ଏକୁଲ ସିକୁଲ ପୋଟିଦାସ ବହୁତ ଦୁର୍ଦିନରେ ବାସ କରୁଛନ୍ତି, ଯାହାଦ୍ୱାରା କି ରାସ୍ତା ନାହିଁ, ବାରମ୍ବାର ଭାରରେ ବୁହା ଯାଉଛି ଗର୍ଭବତୀ ମହିଳାକୁ, ଦୁଇ ମାସରେ 2ଟା ଭାର ବୁହା ଗଲାଣି। ରାସ୍ତା ସମସ୍ୟା, ବିଜୁଳି, ପାନୀୟ ଜଳ ବହୁତ ସମସ୍ୟା ରହିଛି। ମାନେ ବିଭିନ୍ନ ଟାଇମରେ କୁଜି ନେତା ମାନେ ଯାଉଛନ୍ତି ଇଲେକ୍ସନ ଟାଇମରେ ଭୋଟ ମାଗି ଦଉଛନ୍ତି, ଭୋଟ ଆଣିଲା ପରେ ତାଙ୍କ ସମସ୍ୟା ସମାଧାନ ହେଇପାରୁନି। ବହୁତ ଦୁଃଖ ଲାଗୁଛି ଆମକୁ ଯେ ଆମେ 74 ବର୍ଷ ସ୍ୱାଧୀନ ହେଲେ ମଧ୍ୟ କାହିଁକି ବାରମ୍ବାର ଖଟିଆରେ କୁହା ଯାଉଛି ଗର୍ଭବତୀ ମହିଳା କିମ୍ବା ରୋଗୀକୁ, ତ ପ୍ରଶିକ୍ଷଣ ଏଥିପାଇଁ ଦୃଷ୍ଟି ଦଉନାହିଁ, କାହିଁକି ଏଥିରେ ଦୃଷ୍ଟି ଦିଆଯାଉନି? ସେଥିପାଇଁ ଯଦି ବିଗ୍ ବେଟିଂ କରାଯାଆନ୍ତା ଲୋକଲୋଚନକୁ ଆସିପାରନ୍ତା। ଆଉ ସବୁ ଅସୁବିଧା, ରାସ୍ତା ତ ମୁଖ୍ୟ ମେନ୍ ରାସ୍ତା ନାହିଁ, ଆଉ ଜନସଂଖ୍ୟା ଗାଡ଼ିଟା ଆସିପାରୁନି, ଆଉ କ'ଣ ଅସୁବିଧା? ଥଳିକି ବୋହିକି ନେଉଛୁ, ବୁକେଇରେ ବୋହିକି ନେଉଛୁ, ସେଇ ଯାଇ ଗଲେ ଯାଇ ଥଳିକି ଧର ଗାଡ଼ି ଆସିପାରୁଛି, ନହେଲେ ବି ଆମେ ଭଡ଼ା କରିକି ଆମେ ନେଉଛୁ, ଆଉ କ'ଣ ଅସୁବିଧା? ଆଉ ସୁବିଧା କ'ଣ? ଆଉ କଲେକ୍ଟର ଜଣେଇଲୁ, ପୁଣି ସେଇ ମନ୍ତ୍ରୀ ଯାହାକୁ କହିଲେ ବି କାହିଁ ହଁ କରିବା କହୁଛନ୍ତି, କାହିଁ କିଛି ବି ହେଇପାରୁନି। ଯେ ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ କହିଲେ ନା ଏଇଟା କାମ ହବ, ରାସ୍ତା ହବ, ରାସ୍ତା ବି ଏପର୍ଯ୍ୟନ୍ତ ଆଉ କିଛି ରାସ୍ତା ଫାସ୍ତା ହେଇପାରୁନାହିଁ କି କିଛି ହେଇପାରୁନାହିଁ। କ'ଣ ଅନୁରୋଧ କରିବୁ? କଲେକ୍ଟର ପର୍ଯ୍ୟନ୍ତ ଆଜ୍ଞା ଗଲୁ, କଲେକ୍ଟରକୁ ଜଣେଇଲୁ, ଡିଏଫ୍ଓକୁ ଜଣେଇଲୁ, ଆଉ କାହାକୁ ଜଣେଇ ପାରିବୁ? ଆମେ ତ ଗରିବ ଲୋକ, କାହା ପାଖକୁ ତ ଯାଇପାରିବୁନି, ଦୂର ଦେଶକୁ ଯାଇପାରିବୁ ନାହିଁ, ବଡ଼ ବଡ଼ ନେତାମାନଙ୍କୁ ବି କହିପାରିବୁ ନାହିଁ, ତେଣୁ ସମ୍ମୁଖୀନ ହେଇକିରି ପଡ଼ିଛୁ ଆଉ। ବିକାଶ ଅପହଞ୍ଚ, ନେଟୱାର୍କ ପାଇଁ ଗ୍ରାମବାସୀଙ୍କୁ ଚଢ଼ିବାକୁ ପଡ଼େ ପାହାଡ଼, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ, ନିର୍ବାଚନ ସମୟରେ ଗାଁରେ ନେତାଙ୍କ ପାଦ ପଡ଼େ ଆଉ ବିକାଶ ପାଇଁ ପ୍ରତିଶ୍ରୁତି ମିଳେ, କିନ୍ତୁ ଏଇଠି ହିଁ ଅଟକି ଯାଏ ବିକାଶର ପ୍ରତିଶ୍ରୁତି। ଟାୱାର ଡେ କୁଆଡ଼େ ଫୋନ୍ ଫାନ୍ କରିବାକୁ ଗଲେ ହେଇପାରୁ ନାହିଁ, ଆମର ଯେଉଁ ଗରିବ ମହିଳାମାନେ ଯେତେବେଳେ ପ୍ରସବ କରିବା ପାଇଁ ଯାଉଛନ୍ତି, ମାନେ କୌଣସି ଗୋଟେ ଡକ୍ଟର ପାଖକୁ ନେବା ପାଇଁ ସୁବିଧା ନାହିଁ, ଗୋଟେ ଆମ୍ବୁଲାନ୍ସ ଯଦି ଫୋନ୍ କରାହେଲା ସିଏ କହୁଛନ୍ତି ବୋଇ ଆଣ ତଳକୁ, ବୋଇ ଆମେ ବୋଇ ନେଲା ବେଳକୁ ତାର ଜୀବନ ଥିବ, ସେତେବେଳେ ସିଏ ମରିବା ପରେ ଦେଖ ରାସ୍ତା ପାଇଁ ଆମର ମାନେ ଗାଡ଼ି କିଛି ଆସିପାରୁନି ବୋଲି ଆମେ ଛୁଆ ଧରିକି ଚାଉଳ ଧରିକି ଆମେ ଆସୁଛୁ, ରାସନ ଚାଉଳ, ଗାଡ଼ି ଯେଉଁ ଗାଡ଼ି ବି ଆସିଲେ ମନା କରୁଛନ୍ତି ଏପଟ ପାର କରିବା ପାଇଁ, ଆମେ ଏତେ ବଡ଼ ନଦୀ, ଆମେ ନଦୀରେ ଛୁଆ ଧରିକି ଏମିତି ପାର ହେଇକି ଚାଉଳ ଧରିକି ଆସୁଛୁ, ସେଥିପାଇଁ ଆମେ ତ କେତେ କୁହାକୁହି କଲୁଣି ରାସ୍ତା ପିଛୁଳି ନାଳ ପାଇଁ କେତେ ଆମେ କୁହାରି କଲୁଣି, କିଛି ଆମ କଥା ମାନେ କେହି ଶୁଣୁନାହାନ୍ତି। କେବେ ବଦଳିବ ଗାଁର ଭାଗ୍ୟ ନା ଭୂଗୋଳର ପୋଥି ଭିତରେ ହିଁ ହଜିଯିବ ଗାଁର ଚିତ୍ର? ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ଏନ୍ଆଇଟି ଭୋପାଳରେ ଏମ୍ଟେକ୍ ପାଠପଢ଼ା, କିନ୍ତୁ ଚାକିରି ପଛରେ ନ ଦୌଡ଼ି କିଛି ଭିନ୍ନ କରିବାକୁ ଚିନ୍ତା, ଶେଷରେ ବନିଗଲେ ସର୍ଭାଇଭର। ଡିସ୍କଭରୀ ଚ୍ୟାନେଲରେ ଲୋକପ୍ରିୟ ସୋର ସୂତ୍ରଧାର ବେୟର ଗ୍ରିଲ୍ଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ରେ ପ୍ରତିକୂଳିତ ପରିସ୍ଥିତିରେ ମୁକାବିଲା କରିବାର, ବଞ୍ଚି ରହିବାର ଜ୍ଞାନକୌଶଳ ଶିଖାଉଛନ୍ତି ମାଲକାନଗିରି ଜିଲ୍ଲା MB79 ଗ୍ରାମର ରାଜେଶ। ପେସାରେ ଇଞ୍ଜିନିୟର ଆଉ ନିଶା ଜଙ୍ଗଲ ବୟ, ଚାକିରି ଛାଡ଼ି ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ଯୁବକ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ
ବ୍ରିଟିଶ ଅଭିନେତା ବିୟର ଗ୍ରିଲ୍ସଙ୍କ ଦ୍ୱାରା ଅନୁପ୍ରାଣିତ। ମାଲକାନଗିରି ଏମ୍ଭି 79 ଗାଁର ଯୁବ ମେକାନିକାଲ ଇଞ୍ଜିନିୟର ରାଜେଶ କୁମାର ମଣ୍ଡଳ କେତେବେଳେ ପାହାଡ଼ ଉପରେ ତିନି ଦିନ ଧରି ରାତ୍ରିଯାପନ କରନ୍ତି ତ ଆଉ କେତେବେଳେ ପାହାଡ଼ରୁ ପାହାଡ଼ ବୁଲି କରୁଛନ୍ତି ବନ୍ୟଜନ୍ତୁଙ୍କ ଅନୁସନ୍ଧାନ। ଆଉ ନଈ ନାଳରେ ବୁଲି ସାପ ବେଗ ଧରିବା ସତେ ଯେମିତି ରାଜେଶଙ୍କ ନିଶା ପାଲଟି ଯାଇଛି। ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମରୁ ଅନୁପ୍ରାଣିତ ହୋଇ ରାଜେଶ ଗତ 3 ବର୍ଷ ଧରି ଏପରି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗବେଷଣା ଜାରି ରଖିବାକୁ ଟ୍ରିପ୍ ଦ ୱାଇଲ୍ଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ବାପା ମା ରାଜେଶଙ୍କ ଏହି କାର୍ଯ୍ୟକଳାପକୁ ପ୍ରଥମେ ବିରୋଧ କରି ଆସୁଥିଲେ, ତେବେ ପୁଅର ନିଶାକୁ ସେମାନେ ଏବେ ମାନି ନେଇଛନ୍ତି। ଅବଭିୟସ୍ଲି ଖୁସି ହେବା କଥା ଏବଂ ବହୁତ ଖୁସି ଲାଗୁଛି ଯେ ମୋର ପୁଅ ଆଜି ଗୋଟିଏ ସ୍ୱତନ୍ତ୍ର ନାଁ ପାଇଛି ଜଙ୍ଗଲ ବୟ ହିସାବରେ, ବହୁତ ଖୁସିର କଥା। କିନ୍ତୁ ସେ ଖୁସି ଭିତରେ ମନ ଭିତରେ ଡରଟା ମଧ୍ୟ ଗୋଟେ ରହିଯାଉଛି। ପୁଅ ବେଳେବେଳେ ତିନି ଦିନ ଚାରି ଦିନ ରାତିରେ ବାହାରିକି ବାହାରକୁ ରହିଯାଉଛନ୍ତି, ଦୂରକୁ ଯାଉଛି କିନ୍ତୁ ତାଙ୍କର ନେଟ୍ ଯେଉଁଠି ଯାଉଛି ସେଠି ନେଟ୍ ପ୍ରୋବ୍ଲେମ୍ ରହୁଛି, ଆମ ସହିତ ସମ୍ପର୍କ ହେଇପାରୁନି, ଏଇଟା ଗୋଟେ ମନରେ ସବୁବେଳେ ଡର ରହୁଛନ୍ତି। ଯାହା ହଉ ସେଇ ଡରକୁ କାଟିକି ସେ କାମ କରୁଛନ୍ତି, ତା ପାଇଁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ପାଖରେ ସେମିତି କିଛି ଇନଷ୍ଟଲମେଣ୍ଟ ନାହିଁ ଯେ ସେଇ ହିସାବରେ ସେ ଆଗକୁ ବଢ଼ିବ, ଧୀରେ ଧୀରେ ସେ ହୁଏତ ଆଗକୁ ବଢ଼ିବ ବି, ଆମେ ତାକୁ ସପୋର୍ଟ କରିବୁ, ସରକାର ବି ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ତାକୁ ଗୋଟେ ସାର୍ଟିଫିକେଟ୍ ଦେଲେ ବି ଭଲ ହେବ, ସେ ଆଗକୁ ବଢ଼ିପାରିବ। ମା ହିସାବରେ ମୁଁ ଏତିକି କହିବି ଯେ ମୁଁ ତ ଚାହୁଁଥିଲି ସେ ଚାକିରି କରି ପିସ୍ଫୁଲ୍ ଲାଇଫ୍ଟା କଟାଉ, କିନ୍ତୁ ସେଇଟା ତ ସେ ପସନ୍ଦ କଲା ନାହିଁ, ତା ମନଟା ସେ ଅଲଗା ଆଡ଼କୁ ପଳାଇଲା, ସେଇ ହିସାବରେ ସେ ଆଗକୁ ବଢ଼ୁଛି, କାମ କରୁଛି। ରାଜେଶ ବଣ ଜଙ୍ଗଲରେ ହଜିଗଲେ କିପରି ସୁରକ୍ଷିତ ଭାବରେ ବଞ୍ଚି ଫେରିବେ ସେ ନେଇ କ୍ୟାମେରା ମାଧ୍ୟମରେ କୌଶଳ ଶିଖାଉଛନ୍ତି। ନିଜେ ବନ ପାହାଡ଼ ଜଙ୍ଗଲରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କୌଣସି ଜୀବଜନ୍ତୁଙ୍କୁ ଭୟ ନକରି ଆପଣ କିଛି ଦିନ କିପରି ଫସି ଯାଇଥିବା ଜଙ୍ଗଲରେ ଜୀବିତ ରହିବେ ତାହା ବତାଉଛନ୍ତି ରାଜେଶ। ଭୋକ ଲାଗିଲେ ଜଙ୍ଗଲୀ ଖାଦ୍ୟର ଭରପୁର ମଜା ନେବା ସହିତ ଶରୀରର ଆବଶ୍ୟକୀୟ ପୁଷ୍ଟି ଓ ଶକ୍ତି ବଜାୟ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ଏହା ସହିତ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ରାଜେଶ। ୱାଇଲ୍ଡ ଲାଇଫ୍ ପ୍ୟାସନ୍ ଯେଉଁଟା ମୁଁ ଆକ୍ଚୁଆଲି ବହୁତ ଛୋଟବେଳୁ ଅଛି ଏଇ ପ୍ୟାସନ୍ଟା, ବିକଜ୍ ମାନେ ଯେତେବେଳେ ମୁଁ ୱାଇଲ୍ଡ ଲାଇଫ୍ ମାନେ ଜଙ୍ଗଲକୁ ଦେଖେ କି ୱାଇଲ୍ଡ ଲାଇଫ୍ରେ କିଛି ମାନେ ଡିସ୍କଭରୀ ଚ୍ୟାନେଲରେ ଭିଡ଼ିଓଜ୍ ବଗେରା ଦେଖେ, ସେଇ ଟାଇମ୍ରେ ମୋର ଗୋଟେ ଇଚ୍ଛା ଥାଏ କି ନା ମୁଁ କାଷ୍ଟ ଏଇ ଜିନିଷଟାକୁ ମୁଁ ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଜଙ୍ଗଲ ଯାଇପାରିଥାନ୍ତି, ଆନିମଲ୍ସମାନଙ୍କୁ ମୁଁ ନିଜେ ତାଙ୍କ ବିହେଭିଅର୍ ତାଙ୍କର ହ୍ୟାବିଟେଟ୍ ବିଷୟରେ ମୁଁ ଜାଣିପାରିଥାନ୍ତି। ତ ବାସ୍ ଧୀରେ ଧୀରେ ଏଇ ଯେଉଁ ପ୍ୟାସନ୍ଟା ମୋର ରହିକି ଆସିଛି, ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା ତାପରେ ମୁଁ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲି, ତ ୟୁଟ୍ୟୁବ୍ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ କାଇଣ୍ଡ ଅଫ୍ ମାନେ ମୁଁ ଜାଣିପାରିଲି ଯେ ମୋର ଏଇ ଯେଉଁ ପ୍ୟାସନ୍ଟା ମୁଁ ପ୍ୟାସନ୍ଟାକୁ ବି ଫଲୋ କରିପାରିବି ଆଉ ନିଜର ଜୀବିକା ବି ନିର୍ବାହ କରିପାରିବି। ସେଇଥିପାଇଁ ମୁଁ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ଖୋଲିଲି ଟ୍ରିପ୍ ଦ ୱାଇଲ୍ଡ ବୋଲିକି, ଡିସ୍କଭରି ଚ୍ୟାନେଲ୍ରେ ଯେଉଁ ଅଛନ୍ତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଯେଉଁ ବିୟର ଗ୍ରିଲ୍ସ ଯେଉଁ ଭିଡ଼ିଓ କରନ୍ତି, ସେଇ ଟାଇପ୍ରେ ମୁଁ ସର୍ଭାଇଭାଲ୍ ଭିଡ଼ିଓ ବନାଏ, ଲୋକମାନଙ୍କୁ ଏଜୁକେଟ୍ କରେ ଯେ ଜଙ୍ଗଲରେ ହଜିଗଲେ କେମିତି ସେମାନେ ଆଉ ଥରେ ନର୍ମାଲି ରିଟର୍ନ ଆସିପାରିବେ, ଡିଫରେଣ୍ଟ ସିଚୁଏସନ୍ ଜଙ୍ଗଲରେ ପଳେଇଗଲେ ଆଗ ସାମ୍ନାରେ ବାଘ ଭାଲୁ ପଳେଇ ଆସିଲେ ତାଙ୍କୁ ସେଇ ପ୍ରୋବ୍ଲେମ୍ରୁ କେମିତି ନିଜକୁ ଟ୍ୟାକେଲ୍ କରିକି ସେଫ୍ ହେଇପାରିବେ। ଆଗକୁ ବେୟର୍ଙ୍କ ପରି ଜଣେ ଦକ୍ଷ ବିଖ୍ୟାତ ସର୍ଭାଇଭର୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜେଶ। ଏବେ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳର ଜଣେ ଛାତ୍ର ଭିନ୍ନ ପ୍ରକାରର ନିଶା ରଖୁଥିବାରୁ ଜିଲ୍ଲାରେ ମଧ୍ୟ ଏହା ବେଶ ଚର୍ଚ୍ଚାର ବିଷୟ ପାଲଟିଗଲାଣି। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।